ତେବେ ଆମେ ଅଲରେଡ଼ି ଆମର ଇଣ୍ଡିଆନ୍ ଏଗ୍ରିକଲଚରର ଚାରିଟା ପାର୍ଟ ଆମେ ଡିସ୍କସନ୍ କରିସାରିଛୁ। ଆଜି ଆମେ ପାର୍ଟ ଫାଇଭ ଡିସ୍କସନ୍ କରିବୁ, ଠିକ୍ ଅଛି। ଆମେ ଆଜି ଇଣ୍ଡିଆନ୍ ଏଗ୍ରିକଲଚରର ପାର୍ଟ ଫାଇଭ ଡିସ୍କସନ୍ କରିବୁ। ତେବେ ସବୁଥର ଭଳି ମଧ୍ୟ ଆଜି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଅଲରେଡ଼ି ଆମେ 80ଟା କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଲୁଣି, ଠିକ୍ ଅଛି। ମନେ ରଖ 80ଟା କ୍ୱେଶ୍ଚନ୍, 80ଟା କ୍ୱେଶ୍ଚନ୍ ବହୁତ ହୋଇଥାଏ। ଆହୁରି ମଧ୍ୟ ଆଜି ଆମେ 20ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା ପରେ ଆହୁରି ମଧ୍ୟ 20ଟା କ୍ୱେଶ୍ଚନ୍ ରହିବ, ଯାହାକି ପାର୍ଟ ସିକ୍ସ। ତାପରେ ଆମର କମ୍ପ୍ଲିଟ୍ ହେବ ଇଣ୍ଡିଆନ୍ ଏଗ୍ରିକଲଚର କ୍ୱେଶ୍ଚନ୍ ଆନ୍ସର୍। ତେବେ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି, ହ୍ୱିଚ୍ ସଏଲ୍ ଇଜ୍ ବେଷ୍ଟ ଫର୍ ଦ ପ୍ରଡକ୍ସନ୍ ଅଫ୍ କଟନ୍। ସେହି କ୍ୱେଶ୍ଚନ୍କୁ ବାରମ୍ବାର ଦିଆଯାଉଛି, କାହିଁକିନା ତୁମର ସବୁଦିନ ପାଇଁ ତୁମେ ମନେ ରଖିପାରିବ କ୍ୱେଶ୍ଚନ୍କୁ। ଦେଖ ଘରେ ମାନେ କ'ଣ ଏପଟ ସେପଟ କରିକି ଟିକେ କ୍ୱେଶ୍ଚନ୍ ଦେବ। ତେବେ ସିମ୍ପଲ୍ ଆନ୍ସର୍ ଏହାର କ'ଣ ହେଉଛି, ଅପସନ୍ ଏ ବ୍ଲାକ୍ ସଏଲ୍। ବ୍ଲାକ୍ ସଏଲ୍ ହେଉଛି ଏହାର କରେକ୍ଟ ଆନ୍ସର୍। ବ୍ଲାକ୍ ସଏଲ୍ ଯାହାକି ଆମର ଡେକାନ୍ ପ୍ଲାଟୋରେ ଦେଖିବାକୁ ମିଳେ, ଡେକାନ୍ ପ୍ଲାଟୋରେ ଦେଖିବାକୁ ମିଳେ। ଆଉ ଏଇ ବ୍ଲାକ୍ ସଏଲ୍କୁ ଆଉ କ'ଣ କୁହାଯାଏ ନା, ଭଲକାନିକ୍ ସଏଲ୍ ମଧ୍ୟ କୁହାଯାଏ। ଭଲକାନିକ୍ ସଏଲ୍ ମଧ୍ୟ କୁହାଯାଏ ଏଇ ବ୍ଲାକ୍ ସଏଲ୍କୁ। ଆଉ କ'ଣ କେଉଁ ସଏଲ୍ କୁହାଯାଏ ନା, ରେଗୁନ୍ ସଏଲ୍ ମଧ୍ୟ କୁହାଯାଏ, ହେଲା। ରେଗୁନ୍ ସଏଲ୍ ମଧ୍ୟ କୁହାଯାଏ। ତେବେ କେଉଁ ସଏଲ୍ରେ ଆମର କଟନ୍ ସବୁଠାରୁ ବେଷ୍ଟ ପ୍ରଡକ୍ସନ୍ ହୋଇଥାଏ, ନା ଆମର ବ୍ଲାକ୍ ସଏଲ୍, ଠିକ୍ ଅଛି। ବ୍ଲାକ୍ ସଏଲ୍ରେ ସବୁଠାରୁ ଅଧିକ ମାତ୍ରାରେ କଟନ୍ ପ୍ରଡକ୍ସନ୍ ହୋଇଥାଏ। ପେଟ୍ରୋଲୋଜି ଇଜ୍ ଦ ଷ୍ଟଡି ଅଫ୍। ପେଟ୍ରୋଲୋଜି କ'ଣ, ପେଟ୍ରୋଲୋଜି ଇଜ୍ ଦ ଷ୍ଟଡି ଅଫ୍। ଦେଖ ପେଟ୍ରୋଲୋଜି ଷ୍ଟଡି ଅଫ୍ କେଉଁଟାର ଆମର, ନା ଅପସନ୍ ସି ରକ୍। ଷ୍ଟଡି ଅଫ୍ ରକ୍କୁ କ'ଣ କୁହାଯାଏ, ଆମର ପେଟ୍ରୋଲୋଜି କୁହାଯାଏ। ଷ୍ଟଡି ଅଫ୍ ରକ୍କୁ ଆମର ପେଟ୍ରୋଲୋଜି କୁହାଯାଏ। ତେବେ ଷ୍ଟଡି ଅଫ୍ ସାଇନ୍ସକୁ, ସରି, ଷ୍ଟଡି ଅଫ୍ ସଏଲ୍କୁ କ'ଣ କୁହାଯାଏ, ନା ପିଡ଼ୋଲୋଜି, ପିଡ଼ୋଲୋଜି। ତେବେ ପିଡ଼ୋଲୋଜି, ଆପଣ ପେଡ଼ାଗୋଜି ସାଙ୍ଗରେ କନଫ୍ୟୁଜନ୍ ହେବେନି। ପେଡ଼ାଗୋଜି ହେଉଛି ଆମର ଶିଖି ମାନେ କ'ଣ ପଢ଼େଇବାର ପ୍ରସେସଟାକୁ ପେଡ଼ାଗୋଜି କୁହାଯାଏ। ତେବେ ଷ୍ଟଡି ଅଫ୍ ସଏଲ୍କୁ କ'ଣ କୁହାଯାଏ, ନା ପିଡ଼ୋଲୋଜି କୁହାଯାଏ। ତେଣୁ ଏଠି ଆନ୍ସର୍ ହୋଇଯିବ କ'ଣ ଆମର, ନା ଅପସନ୍ ସି ରକ୍ ହୋଇଯିବ ଆମର କରେକ୍ଟ ଆନ୍ସର୍, ଯାହାକୁ କି ପେଟ୍ରୋଲୋଜି କୁହାଯାଏ। ତେବେ ମିନେରାଲର ଦେଖ, ଷ୍ଟଡି ଅଫ୍ ମିନେରାଲକୁ କ'ଣ କୁହାଯାଏ, ନା ମିନେରୋଲୋଜି, ମିନେରୋଲୋଜି, ହେଲା, ମିନେରୋଲୋଜି କୁହାଯାଏ। ତେବେ ପେଟ୍ରୋଲୋଜି କ'ଣ, ନା ଷ୍ଟଡି ଅଫ୍ ରକ୍। ଅପସନ୍ ସି ହେଉଛି ଆମର ଏଠି କରେକ୍ଟ ଆନ୍ସର୍। ଦ ସିଫ୍ଟିଂ କଲ୍ଟିଭେସନ୍ ଇଜ୍ ଷ୍ଟିଲ୍ ପ୍ରିଭିଲେଣ୍ଟ ଇନ୍, ହେଲା, ଯେଉଁ ଆମର ସିଫ୍ଟିଂ କଲ୍ଟିଭେସନ୍ କେଉଁ ଏରିଆରେ ଦେଖିବାକୁ ମିଳେ, ମିଜୋରାମ ଏରିଆରେ ଦେଖିବାକୁ ମିଳେ, ନାଗାଲାଣ୍ଡ ଏରିଆରେ ଦେଖିବାକୁ ମିଳେ, ଆଉ ମଣିପୁର ଏରିଆରେ ମଧ୍ୟ ଦେଖିବାକୁ ମିଳେ। ତେବେ ଆନ୍ସର୍ ହେଇଯିବ କ'ଣ, ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ଅଲ୍ ଅଫ୍ ଦ ଏବଭ୍ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଅଲ୍ ଅଫ୍ ଦ ଏବଭ୍ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍, ଠିକ୍ ଅଛି। ମେନ୍ଲି ଆମର ଯେଉଁ ନର୍ଥ ଇଷ୍ଟ ସାଇଟ୍ ରହିଛି, ହେଲା, ଯେଉଁ ଆମର ନର୍ଥ ଇଷ୍ଟ ସାଇଟ୍, ଯେଉଁ ଆମର ନର୍ଥ ଇଷ୍ଟ ସାଇଡ୍ ଯେଉଁ ରହିଛି, ଠିକ୍ ଅଛି, ଆମ ଭାରତର ଯେଉଁ ନର୍ଥ ଇଷ୍ଟ ସାଇଡ୍, ଏଇ ସାଇଡ଼ଟା ଯେଉଁ ରହିଛି, ଏଇ ସାଇଡ଼୍ରେ ଆମର କ'ଣ ନା, ମେନ୍ଲି ଆମର ସିଫ୍ଟିଂ କଲ୍ଟିଭେସନ୍ ଦେଖିବାକୁ ମିଳେ। ସିଫ୍ଟିଂ କଲ୍ଟିଭେସନ୍ ମିନ୍ସ ପ୍ରଥମେ ଗୋଟେ ଜାଗାରେ ସେମାନେ ଚାଷ କରିବେ, ତାପରେ ସେ ଜାଗାଟାକୁ ସେମାନେ ନିଆଁ ଲଗାଇଦେବେ, ତାପରେ ଆଉ ଗୋଟେ ଜାଗାରେ ଚାଷ କରିବେ, ପୁଣି ଆଉ ଗୋଟେ ଜାଗାରେ ଚାଷ କରିବେ, ଏମିତି ଚାଲିବେ ଚାଷ କରିବେ, ହେଲା। ତେଣୁ ସେଇଟାକୁ ସିଫ୍ଟିଂ କଲ୍ଟିଭେସନ୍, ଯେଉଁଟାକି ମୋଷ୍ଟଲି ଆମର ନର୍ଥ ଇଷ୍ଟ ଏରିଆରେ ଦେଖିବାକୁ ମିଳେ। ତ ସବୁଗୁଡ଼ିକ ହେଉଯିବ କ'ଣ, ମିଜୋରାମ, ନାଗାଲାଣ୍ଡ, ମଣିପୁର, ତିନିଟା ଯାକ ହେଇଯିବ ଆମର ଏଠି ରାଇଟ୍ ଆନ୍ସର୍। ଦି ପ୍ରାକ୍ଟିସ୍ ଅଫ୍ ସିଫ୍ଟିଂ କଲ୍ଟିଭେସନ୍ ଇଜ୍ ୟୁଜ୍ଡ ଇନ୍, ସେଇ କ୍ୱେଶ୍ଚନ୍ ଦେଲା କେଉଁ ଏରିଆରେ, ନା ଦେଖ ଆମର ଅପସନ୍ ଡି ହେଇଯିବ ନାଗାଲାଣ୍ଡ, ହେଲା। ହିମାଚଳ ପ୍ରଦେଶ ହେବନି, ସେଣ୍ଟ୍ରାଲ ଆଇଲ୍ୟାଣ୍ଡ ହେବନି, କୋଷ୍ଟାଲ ତାମିଲନାଡ଼ୁ ହେବନି, ମୁଁ କହିଥିଲି ନର୍ଥ ଇଷ୍ଟ ସାଇଡ଼୍ରେ, ନର୍ଥ ଇଷ୍ଟରେ ନାଗାଲାଣ୍ଡ ଅଛି। ତେଣୁ ଅପସନ୍ ଡି ନାଗାଲାଣ୍ଡ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍, କାହିଁକିନା ଆମର ମେନ୍ଲି କେଉଁ ଏରିଆ ଦେଖିବାକୁ ମିଳେ, ନା ନର୍ଥ ଇଷ୍ଟ, ନର୍ଥ ଇଷ୍ଟ ସାଇଡ଼୍ରେ ଦେଖିବାକୁ ମିଳେ, କ'ଣ ନା ଆମର ସିଫ୍ଟିଂ କଲ୍ଟିଭେସନ୍। ତେଣୁ ଅପସନ୍ ଡି ନାଗାଲାଣ୍ଡ ହେଇଯିବ କରେକ୍ଟ ଆନ୍ସର୍। ଦେୟାର ଇଜ୍ ରେନ୍ଫଲ୍ ମୋର୍ ଦେନ୍ 200 ସେଣ୍ଟିମିଟର, ହେଲା, 200 ସେଣ୍ଟିମିଟରରୁ ରେନ୍ଫଲ୍ ହୁଏ ଇନ୍ ଏ ସ୍ଲପି ମାଉଣ୍ଟେନ୍ ଟ୍ରାକ୍ଟ ଅଫ୍ ଇଣ୍ଡିଆ। ସେଠି ସ୍ଲପି ମାଉଣ୍ଟେନ୍ ଏରିଆ ଦରକାର। ହ୍ୱିଚ୍ ଅଫ୍ ଦ ଫଲୋଇଂ କ୍ରପ୍ସ କ୍ୟାନ୍ ବି ଫାର୍ମଡ୍ ଦେୟାର, ଅର୍ଥାତ 200 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହେଉଥିବ ଆଉ ସ୍ଲପି ଲ୍ୟାଣ୍ଡ ଥିବ, ତେବେ କେଉଁ ଚାଷଟା ସେଠି ହୋଇପାରିବ, ହେଲା, କେଉଁ ଆମର ଜିନିଷଟା ସେଠି ପ୍ରଡକ୍ସନ୍ କରାଯାଇପାରିବ ବା ପ୍ରଡ୍ୟୁସ୍ କରାଯାଇପାରିବ, କେଉଁ ଜିନିଷଟା। ତ ଏଠି ଆନ୍ସର୍ ହେଇଯିବ କ'ଣ, ଦେଖ ଫାର୍ଷ୍ଟ ତ ମନେ ରଖିବ ଆମର ପ୍ରଚୁର ପରିମାଣରେ ବୃଷ୍ଟିପାତ ହେଉଥିବ, ତା ବା ସେଠି ସ୍ଲପି ଲ୍ୟାଣ୍ଡ ଥିବ। ତେଣୁ ଏଠି ଇଜି କ'ଣ ନା ଆମର ଟିଚାହା ବା ଟି ଟି ହେଇଯିବ ରାଇଟ୍ ଆନ୍ସର୍, କାହିଁକିନା ଆସାମ ଏରିଆରେ ପାହାଡ଼ ଏରିଆ, ସେଠି କ'ଣ ହେଇଥାଏ ନା ଲ୍ୟାଣ୍ଡ ଗୁଡ଼ିକ ସ୍ଲପି ଲ୍ୟାଣ୍ଡ ଥାଏ ଆଉ ସେଠି ବହୁତ ମାତ୍ରାରେ ବୃଷ୍ଟିପାତ ହୁଏ, ତେଣୁ ସେଠି ଆମର ଟି ଦେଖିବାକୁ ମିଳେ ବା ଚା ଦେଖିବାକୁ ମିଳେ, ଠିକ୍ ଅଛି। ତେବେ କଟନ୍ ଯଦି କହିବା ଆମେ, ବ୍ଲାକ୍ ସଏଲ୍, ବ୍ଲାକ୍ ସଏଲ୍ ବା ରେଗୁନ୍ ସଏଲ୍ ଯାହା କୁହାଯାଏ, ବା ଭଲକାନିକ୍ ସଏଲ୍, ସେ ଏରିଆ ଦେଖିବାକୁ ମିଳେ, ଯାହାକି ଗୁଜୁରାଟ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଡେକାନ୍ ପ୍ଲାଟୋ ଏରିଆରେ ଦେଖିବାକୁ ମିଳେ। ଝୁଟ୍ରେ ଜାଣିଛ, ଝୁଟ୍ରେ ହେଉଛି ଆମ ଇଣ୍ଡିଆରେ ହେଉଛି ୱେଷ୍ଟବେଙ୍ଗଲ, ଆଉ ୱାର୍ଲଡ଼ରେ ହେଉଛି ଆମର ବାଂଲାଦେଶ, ବାଂଲାଦେଶ, ହେଲା, ବାଂଲାଦେଶ ହେଉଛି ଆମର ପ୍ରଥମ।
जूट देखो जूट को कौन कहा जाए ना गोल्डन फाइबर कहा जाए गोल्डन फाइबर आउ जूट सहित रिलेटेड गोल्डन फाइबर रिवोल्यूशन होता रिवोल्यूशन है तेरे आउ कौन रही ना आम देख जो तबाकू रही तबाकू मेनली आम आंध्र प्रदेश गुजरात है आंध्र प्रदेश गुजरात कर्णाटक एरिया देखा मिले तेरे ये आम राइट आंसर कौन ऑप्शन डी टी चाहिए आम करेक्ट आंसर व्हिच ऑफ द फॉलोइंग डिस्ट्रिक्ट ऑफ तमिलनाडु इज नॉट सुइटेबल फॉर फार्मिंग ड्यू टू राइजिंग सलिनिटी इन सोइल आम कौ तमिलनाडुर कौ डिस्ट्रिक्ट आमर मूर्तिकार लवणता अधिक होम कृषिपी उपयुक्त नुहे तेब यार आंसर हो सटिक आंसर कौन ना तिरुचिरापल्ली तिरुचिरापल्ली जोटी कावेरी नदी जाइए जो एरिया मिशी आम कौन बे ऑफ बंगाल तो से एरिया कौन से कावेरी नदी जो समुद्र निकटतर होती तेज पानी लुणी पा माड़ी पागुड़ लुणियाई आ आखपाख जो सोइल रही से गुड़िक सब लुणिया है लवण मात्रा अधिक होती तेणु से एरिया आम कृषिपी उपयोगी नुहे तेणु आंसर है ऑप्शन ए तिरुचिरापल्ली हो करेक्ट आंसर ग्रोइंग एग्रीकल्चरल क्रॉप्स बिटवीन रोज ऑफ प्लांटेड ट्रीज इज नॉन एज है जो आमर प्लांटेड ट्री ट्री प्लांटेशन कराई थी ता मझीरे कौन जो आम क्रॉप गुड़िक लगा जाए है मझीर से आम कौन कह जाए से आम जो से क्रॉप्सटा को क्रॉप्स कह जाए तो सटिक आंसर ये आम कौ सिम कहूँ टुंगा सिस्टम हो करेक्ट आंसर है टुंगा सिस्टम हो करेक्ट आंसर झूम क्या कह जाए झूम हो सिफ्टिंग कल्टिवेशन को है सिफ्टिंग कल्टिवेशन को आम झूम कह जाए जहाँ कि आम स्लैश एंड वन क्रॉप कहुए तेरे ये आंसर हो कौन आम टोंगिया सिस्टम हो करेक्ट आंसर व्हिच ऑफ द फॉलोइंग स्टेट्स हैज द लार्जेस्ट कंसंट्रेशन ऑफ टी प्लांटेशन इन इंडिया व्हिच ऑफ द फॉलोइंग स्टेट्स हैज लार्जेस्ट कंसंट्रेशन ऑफ टी प्लांटेशन इन इंडिया आमर कौ स्टेटा सब अधिक मात्र कौन चाह उत्पादन से चाह प्लांटेशन देखा मिले तो यार सिंपल आंसर हो कौन ऑप्शन ए आसाम है आसाम आसाम ये आम करेक्ट आंसर है आउ गोटे कथा मन रख आउ कौ जगार आम चाह देखा मिले टी देखा मिले ना दार्जिलिंग है दार्जिलिंग आउ कौ एरिया सहित मेघालय मेघालय कर्णाटक है मन रखता हूँ यू एरिया जो एरिया 200 सेंटीमीटर अधिक वृष्टिपात हो एरिया आमर कौन ना चा उत्पादन बा ट्री प्लांटेशन कर नेक्स्ट क्वेश्चन कौन रही हुयर इज द हुयर इज इंडिया मोस्ट प्राइज टी ग्रोन अर्थात आम भारत सबुठारु अधिक कौन रेट बा अधिक मूल्य थिबा चा कोठर देखा मिले अर्थात कोठर उत्पादन होता चा अधिका दाम तेबे यार आंसर होची ऑप्शन बी दार्जिलिंग होची करेक्ट आंसर ए दार्जिलिंग जो टी मिले ए जो टी मिले दार्जिलिंग रे सेठारे पर केजी हला 1 केजी को कते ना हमर ऑलमोस्ट 1 लाख मन रख हला 1 केजी को 1 लाख तो बहुत की कॉस्टली टी कोठिकार टी आमर दार्जिलिंग रो की टी हला तेन राइट आंसर जो ऑप्शन बी दार्जिलिंग केरल इज फेमस फॉर द कल्टीवेशन ऑफ केरल कौ कौ आम क्रॉप रो आम कौन कल्टीवेशन फेमस ऑप्शन ए कोकोनट बिल्कुल ठीक ब्लैक पेपर भी ठीक आउ कौन हम आम रबर रबर भी आम ठीक किंतु राइस राइस हुए राइस कौन केरल चाष करा जाए किंतु नुहे जे फेमस सी राइस पाई है राइस नुहे तेणु ऑप्शन ए बी सी है जो आम करेक्ट आंसर अर्थात 1, 2, 3 आम राइट आंसर है 1, 2, 3 इज राइट आंसर केरल रे हमर कोकोनट पाई आउ ब्लैक पेपर पाई आउ रबर पाई फेमस व्हिच वन ऑफ द फॉलोइंग इज नॉट एचआईवी ऑफ व्हीट हला एचआईवी ऑफ व्हीट रो हमर कोडा हमर नुहे बुझपाल एचआईवी टाइप ऑफ व्हीट तबे देखो एडी आंसर होची कोन ना रे आंसर हे जो हमर रत्ना हबोनी कहिना रत्ना होची हमर राइस रो ठीक अछि रत्ना होची राइस रो बाकी आउ सब गुडी को आंसर हे जीवो हला बाकी आ सबुड़ ठीक अच्छे आ सबुड़ हूँ एचआईवी टाइप ऑफ व्हीट सोनालिका हो बा कल्याण सोना हो बा गिरिजा किंतु आमर रत्ना नुहे तेणु ये आंसर है कौन रत्ना कहीं रत्न ये व्हिच इज नॉट आमर गहमर कौड़ा गोटे प्रजाति नुहे है तेणु ये रत्ना हो रईट आंसर कहीं रत्ना होमर
ରାଇସ୍ର ଆଉ ରତ୍ନ ସହିତ ଆଉ କିଏ ନା ଜୟା ଯମୁନା ଏଇସବୁ ମଧ୍ୟ ରାଇସ୍ର କିଛି ଭେରାଇଟି ରହିଛି ତେଣୁ ଏଠି ହେଇଯିବ ଅପସନ୍ ବି ରତ୍ନ ହେଇଯିବ କରେକ୍ଟ ଆନ୍ସର ଏଗ୍ରିକଲଚୁରାଲ କମୋଡ଼ିଟିଜ୍ ଆର୍ ଗ୍ରେଡ଼େଡ଼ ୱିଥ୍ ଏଗ୍ରିକଲଚୁରାଲ କମୋଡ଼ିଟିଜ୍ ଆର୍ ଗ୍ରେଡ଼େଡ଼ ୱିଥ୍ ଏଗ୍ରିକଲଚୁରାଲ କମୋଡ଼ିଟିଜ୍ ଆର୍ ଗ୍ରେଡ଼େଡ଼ ୱିଥ୍ ଯେଉଁ ଏଗ୍ରିକଲଚୁରାଲ କମୋଡ଼ିଟିକୁ କିଏ ଗ୍ରେଡ଼ କରେ ହେଲା ତ ଏଠି ରାଇଟ୍ ଆନ୍ସର ହେଇଯିବ କ'ଣ ଅପସନ୍ ସି ଏଗ୍ମାର୍କ ଏଗ୍ମାର୍କ ଦ୍ୱାରା ସେଇଟା କ'ଣ କରାଯାଏ ଗ୍ରେଡ଼ କରାଯାଏ ସେଠି କ'ଣ ଗୋଟେ ଷ୍ଟାମ୍ପ ଲାଗିଥାଏ ଏଗ୍ମାର୍କ ଦ୍ୱାରା ଠିକ୍ ଅଛି ତେବେ ଏଇଟା କେଉଁ ସିଷ୍ଟମ ଅନୁସାରେ ହେଇଥିଲା ନା ଏଗ୍ରିକଲଚର ପ୍ରଡ୍ୟୁସ୍ ଆକ୍ଟ କେଉଁ ନା 1986 ଅନୁସାରେ ଏ ରୁଲ୍ଟା ଫଲୋ କରାହେଉଛି ତେଣୁ ଅପସନ୍ ସି ଏଗ୍ମାର୍କ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର ଜେଦ୍ କ୍ରପ୍ କ'ଣ ଜେଦ୍ କ୍ରପ୍ ହେଉଛି ଯେଉଁଟାକି ଆମର ରେନି ସିଜିନ୍ ଆଉ କ'ଣ ସମର ସିଜିନ୍ ମଝିରେ ହେଉଥିବ ଠିକ୍ ଅଛି ସେଇଟାକୁ ଆମର ଜେଦ୍ କ୍ରପ୍ କୁହାଯାଏ ହେଲା ଜେଦ୍ କ୍ରପ୍ କୁହାଯାଏ ଆଉ ଜେଦ୍ କ୍ରପ୍ ସାଙ୍ଗରେ କେଉଁ କେଉଁ ଚାଷ ହୁଏ ଆମର ୱାଟର ମିଲନ୍ ହେଉ ହେଲା ଖରବୁଜ ହେଲା ୱାଟର ମିଲନ୍ ଯେଉଁଟା କୁହାଯାଏ ତ ଏଇସବୁ ଆମର କ'ଣ ହୁଏ ଉତ୍ପାଦନ ହୁଏ ତେବେ କେଉଁଠି ଆନ୍ସର ହେଇଯିବ ନା ଗ୍ରୀନ୍ କ୍ରପ୍ସ ହ୍ୱିଚ୍ ଆର୍ ଫିଟ୍ ଟୁ ଏନିମଲ୍ସ ଫର୍ ଗେଜିଂ ଏଇଟା ହେଉଛି ରାଇଟ୍ ଆନ୍ସର ହେଲା ଏଇଟା ହେଉଛି କରେକ୍ଟ ଆନ୍ସର ଅପସନ୍ ଏ ହେଇଯିବ ଆମର ଏଠି ରାଇଟ୍ ଆନ୍ସର ଠିକ୍ ଅଛି ଗ୍ରୀନ୍ କ୍ରପ୍ସ ସବୁଜ ଶସ୍ୟ ଉତ୍ପାଦନ କରାଯାଏ ଯେଉଁଟାକି ଆମର ଏନିମଲ୍ସ ମାନଙ୍କ ପାଇଁ ଫିଡ଼୍ କରାଯାଏ ଆଉ ସେମାନେ ଗ୍ରେଜିଂ କରିପାରନ୍ତି ଅର୍ଥାତ୍ ସେମାନେ ଚରିପାରନ୍ତି ତେବେ ଅପସନ୍ ଏ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଏ କେସ୍ କ୍ରପ୍ ଇନ୍ ଇଣ୍ଡିଆ ଆମର ଇଣ୍ଡିଆର କେଉଁଟା ଗୋଟେ କେସ୍ କ୍ରପ୍ ଠିକ୍ ଅଛି ଇଣ୍ଡିଆର କେଉଁଟା ଗୋଟେ କେସ୍ କ୍ରପ୍ ମେଜ୍ ଗ୍ରାମ ଅନିଅନ୍ ହ୍ୱିଟ୍ ତେବେ ଦେଖ ଏଠି ରାଇଟ୍ ଆନ୍ସର ହେଇଯିବ କ'ଣ ଆମର ଅନିଅନ୍ ଅନିଅନ୍ ହେଇଯିବ ଏଠି ଆମର କରେକ୍ଟ ଆନ୍ସର ଠିକ୍ ଅଛି ଅନିଅନ୍ ହେଇଯିବ ଆମର ଅନିଅନ୍ ହେଉଛି ଗୋଟେ କ'ଣ କେସ୍ କ୍ରପ୍ ୱାନ୍ ଟାଇପ୍ ଅଫ୍ କେସ୍ କ୍ରପ୍ ତେବେ ଅନିଅନ୍କୁ ନେଇକି କେଉଁ ରିଭଲ୍ୟୁସନ୍ ସହିତ ଆମର ଅନିଅନ୍ ରିଲେଟେଡ଼୍ ପିଙ୍କ୍ ରିଭଲ୍ୟୁସନ୍ ସହିତ ଅନିଅନ୍ ଆମର ଜଡ଼ିତ ଗ୍ରାମ କେଉଁ ଫସଲ ରବି ଫସଲ ବା ରବି କ୍ରପ୍ ମେଜ୍ ହେଉଛି ଆମର ଖରିଫ ମେଜ୍ ହେଉଛି ଖରିଫ ହ୍ୱିଟ୍ ହେଉଛି ରବି ହେଲା ତ ଏଠି ଆନ୍ସର ହେଇଯିବ ଆମର ଅପସନ୍ ସି ଅନିଅନ୍ ହେଉଛି ଆମର ଏଠି କ୍ୟାସ୍ କ୍ରପ୍ ହ୍ୱିଚ୍ ଷ୍ଟେଟ୍ ଇଜ୍ ଝୁଟ୍ ଆବଣ୍ଡାଣ୍ଟ ଷ୍ଟେଟ୍ ଦେଖ ମନେ ମୁଁ କହିଥିଲି ସବୁଠାରୁ ଅଧିକ ମାତ୍ରାରେ କେଉଁ ଷ୍ଟେଟ୍ରେ ହୁଏ ଝୁଟ୍ ନା ଆମର ୱେଷ୍ଟବେଙ୍ଗଲରେ ସବୁଠାରୁ ଅଧିକ ମାତ୍ରାରେ ହୁଏ ତେବେ ଝୁଟ୍କୁ ନେଇକି କେଉଁ ରେଗୁଲେସନ୍ ହେଇଥିଲା ନା ଗୋଲ୍ଡେନ୍ ଫାଇବର ହେଲା ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ ହେଲା ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ ହେଇଥିଲା ତେବେ ଆକୁ କନଫ୍ୟୁଜ୍ ହେବନି ତୁମେ ଗୋଲ୍ଡେନ୍ ରିଭଲ୍ୟୁସନ୍ ଗୋଲ୍ଡେନ୍ ରିଭଲ୍ୟୁସନ୍ ଗୋଟେ ଅଛି ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ ଗୋଟେ ଅଛି ତେବେ ଯେଉଁ ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍ କାହା ସହିତ ସରି ଗୋଲ୍ଡେନ୍ ରିଭଲ୍ୟୁସନ୍ ଯେଉଁ ଖାଲି ଗୋଲ୍ଡେନ୍ ଫାଇବର ତ ହେଉଛି ଝୁଟ୍ ସହିତ କିନ୍ତୁ ଖାଲି ଯେଉଁ ଆମର ରହିଲା ଗୋଲ୍ଡେନ୍ ରିଭଲ୍ୟୁସନ୍ କାହା ସହିତ ଜଡ଼ିତ ନା ହର୍ଟିକଲଚର ସହିତ ଜଡ଼ିତ ହର୍ଟିକଲଚର ସହିତ ଜଡ଼ିତ ହେଲା ଆଉ ମନେ ରଖ ୱାର୍ଲଡ଼ର ସବୁଠାରୁ ଅଧିକ ଝୁଟ୍ କେଉଁଠି ପ୍ରଡ୍ୟୁସ୍ ହୁଏ ନା ବାଂଲାଦେଶ ହେଲା ବାଂଲାଦେଶ ତ ଆମର ଅପସନ୍ ଏ ୱେଷ୍ଟବେଙ୍ଗଲ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ସ୍ପାଇସ୍ ଇଜ୍ ଅବଟେନ୍ ଫ୍ରମ୍ ଦ ରୁଟ୍ସ ନିମିତ ଭିତରୁ କେଉଁଟା ଆମର କ'ଣ କରାଯାଏ ନା ମୂଳରୁ ହେଲା ମୂଳରୁ ତାର ଜଡ଼ରୁ କ'ଣ ଆମର ଉତ୍ପାଦନ କରାଯାଏ ତେବେ ସଠିକ୍ ଆନ୍ସର ହେଇଯିବ କ'ଣ ଦେଖ ସଠିକ୍ ଆନ୍ସର ଏଠି ତିନିଟା ଯାକ କେଉଁଟା ବି ହେବନି ଠିକ୍ ଅଛି ଏଠି କେଉଁଟା ବି ହେବନି ଦେଖ ଏଠି ଆନ୍ସର ହେଇଯିବ ଅପସନ୍ ଡି ନନ୍ ଅଫ୍ ଦିଜ୍ ନନ୍ ଅଫ୍ ଦିଜ୍ ହେଇଯିବ ଏଠି ଆମର ରାଇଟ୍ ଆନ୍ସର ହେଲା ନନ୍ ଅଫ୍ ଦିଜ୍ ହେଇଯିବ ଏଠି ଆମର କରେକ୍ଟ ଆନ୍ସର ଗ୍ରୀନ୍ ରେଭଲ୍ୟୁସନ୍ ଇଜ୍ ରିଲେଟେଡ଼୍ ଟୁ ହ୍ୱିଚ୍ କ୍ରପ୍ ଗ୍ରୀନ୍ ରେଭଲ୍ୟୁସନ୍ କାହା ସହିତ ଦେଖ ରାଇସ୍ ଆଉ ହ୍ୱିଟ୍ ଦୁଇଟା ଯାକ ସହିତ ଆମର ରିଲେଟେଡ଼୍ ଅଛି ତେଣୁ ଅପସନ୍ ଏ ବି ଦୁଇଟା ଯାକ ଠିକ୍ ହେବ ସବୁଠାରୁ ଅଧିକ କହିବ ତାହେଲେ ଆମର କ'ଣ ହେବ ନା ହ୍ୱିଟ୍ ହେଲା ସବୁଠାରୁ ଅଧିକ କହିଲେ ହ୍ୱିଟ୍ କିନ୍ତୁ ଦୁଇଟା ଯାକ ଆମର ଏଠି ଆନ୍ସର୍ ହେବ କାହିଁକିନା ଗ୍ରୀନ୍ ରେଭଲ୍ୟୁସନ୍ ଏଇ ଦୁଇଟା ଯାକ ସହିତ ରିଲେଟେଡ଼୍ ଥିଲା ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ହ୍ୱିଚ୍ ଷ୍ଟେଟ୍ ଇନ୍ ଇଣ୍ଡିଆ ଇଜ୍ ନନ୍ ଏଜ୍ ରାଇସ୍ ବୋଲ୍ ହେଲା ରାଇସ୍ ବୋଲ୍ କାହାକୁ କୁହାଯାଏ ସୁଗାର ବୋଲ୍ ତ ଜାଣିଛୁ ଆମେ ୟୁପିକୁ କୁହାଗଲା ତେବେ ରାଇସ୍ ବୋଲ୍ କାହାକୁ କୁହାଗଲା ରାଇସ୍ ବୋଲ୍ କୁହାଯିବ ଆମର ଏଠି କାହାକୁ ନା ଅପସନ୍ ସି ଆନ୍ଧ୍ରପ୍ରଦେଶ ଆନ୍ଧ୍ରପ୍ରଦେଶ ସବୁଠାରୁ ଅଧିକ ରାଇସ୍ ପ୍ରଡକ୍ସନ୍ ହୁଏ ମନେ ରଖିଥାଉ ତେଣୁ ଆନ୍ଧ୍ରପ୍ରଦେଶକୁ ଆମର କ'ଣ ରାଇସ୍ ବୋଲ୍ କୁହାଗଲା ତେବେ ଅଧିକ ମାତ୍ରାରେ ସବୁଠାରୁ କେଉଁ ରିଜନ୍ରେ ଦେଖିବାକୁ ମିଳେ ନା ଆମର ଯେଉଁ ଆନ୍ଧ୍ରପ୍ରଦେଶ ରହିଛି କ୍ରିଷ୍ଣା ଆଉ ଗୋଦାବରୀ କ୍ରିଷ୍ଣା ଗୋଦାବରୀ ଡେଲ୍ଟା ହେଲା ଏଇ ଏରିଆରେ ଆମର କ'ଣ ହୁଏ ଅଧିକ ମାତ୍ରାରେ ରାଇସ୍ ଦେଖିବାକୁ ମିଳେ ତେଣୁ ଅପସନ୍ ସି ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର ହ୍ୱାଟ୍ ଇଜ୍ ଦ ପରସେଣ୍ଟେଜ୍ ଅଫ୍ ଇଣ୍ଡିଆନ୍ ପପୁଲେସନ୍
एंगेज इन एग्रीकल्चर आम इंडिया केते परसेंट लोक एग्रीकल्चर था कृषि सहित चाष सहित जड़ित तेज यार आंसर कौन हो ऑप्शन ए ऑप्शन ए ऑप्शन ए होमर करेक्ट आंसर आज भी आम 60% लोक अलमोस्ट आगु 70-80% रोते कि डेवलप पर 60% लोक एवं सुधा एग्रीकल्चर सहित जड़ित तेणु ऑप्शन ए होमर करेक्ट आंसर तेरे आम देखा आज लास्ट क्वेश्चन कौन रही येलो रिवोल्यूशन इन इंडिया इज रिलेटेड टू येलो रिवोल्यूशन क्या सहित आम जड़ित देख ये राइट आंसर हो ऑप्शन बी ऑयल सीड ये आम करेक्ट आंसर ठीक अच्छे तेज जब आम कह राइस प्रोडक्शन क्या सहित ना ग्रीन ग्रीन रिवोल्यूशन है ग्रीन रिवोल्यूशन सहित आम राइस जड़ित तेणु ऑप्शन ए होमर कौन ग्रीन रिवोल्यूशन सहित जड़ित तेणु एटी आंसर हो कौन आंसर होमर ऑप्शन बी होटी आम करेक्ट आंसर जहाँ कि आम ऑयल सीड अर्थात ऑयल सीड होमर येलो रिवोल्यूशन सहित जड़ित है तेज तुम्हें जदि आहरी एक्सट्रा कि जानवाक चाहो क्रप्स विषय में देख मुझे रखुच्छी आम इंडिया जो क्रप्स सब रही केत प्रकार क्रप्स रही गोटे हूँ फूड क्रप्स है फूड क्रप्स आ गए कैश क्रप्स तेज जो फूड क्रप्स रहा फूड क्रप्स कौ कौ गुड़ा ना सीरीयल्स आसे पल्सेस आसे आ स्पाइसेस है जो कि आम सीरीयल्स हो राइट राइस व्हीट बार्ली मेज जवार बाजरा रागी गुड़ा पल्सेस आसे आम ग्राम तूर मुंग मसूर है स्पाइसेस आसे कौन आमर पिपर आसे जिंजर चिलीज आश क्रप कौन कौन आम कैश क्रप्रे जो आयल सीड आसा फाइबर्स आसे प्लांटेसन अदर क्रप्स एगू सब कैश क्रप्रे आस ठीक अच्छे पूर्व मध्य आम डिस्कसन करूँ तेज ये थिला आज लास्ट क्वेश्चन पुणे देखा नेक्स्ट क्लास रे किसी इंपोर्टेंट क्वेश्चन सहित सीटा लास्ट क्लास हम इंडियन एग्रीकल्चर ठीक अच्छे तेज आज का रोचे देखा नेक्स्ट क्लास रे धन्यवाद।